କରୋନା କାଳରେ ଜମୁଛି ଜୁଆର ଆସର। କରୋନା କଟକଣାକୁ ବେଖାତିର କରି ଚାଲିଛି ଜୁଆ ଖେଳ, ଆଉ ଠିକଣା ପାଲଟିଛି ଜଙ୍ଗଲ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଅଞ୍ଚଳ ଜଙ୍ଗଲରେ ବ୍ୟାପକ ଜୁଆ ଆଡ୍ଡା ଚାଲିଥିବା ନେଇ ପାପଡ଼ାହାଣ୍ଡି ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ବିପୁଳ ଟଙ୍କା ସହ ମୋବାଇଲ, ବାଇକ, କାର ଆଦି ଜବତ କରିବା ସହ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ପାପଡ଼ାହାଣ୍ଡି ପୋଲିସ ଦ୍ୱାରା ଗତକାଲି ଗୋଟେ ଗେମ୍ବଲିଂ କେସ୍ ଡିଟେକ୍ଟ କରାଯାଇଛି। 7 ଜଣଙ୍କୁ ଡିଟେନ୍ କରାଯାଇଥିଲା, 4 ମୋବାଇଲ ଆଉ 15,000 ଟଙ୍କା ସିଜର କରାଯାଇଛି, ଆଉ 5 ମୋଟରସାଇକେଲ ମଧ୍ୟ ସିଜର କରାଯାଇଛି। ଲକଡାଉନ ସମୟରେ ପାପଡ଼ାହାଣ୍ଡି ପୋଲିସ ଦ୍ୱାରା ବହୁତ ଭଲ କାମ ହୋଇଛି। ଆଉ ଏଇ ଟାଇମ୍ରେ ଆମେ 3 ଗେମ୍ବଲିଂ କେସ୍ ଡିଟେକ୍ଟ କରିଛୁ, 2,25,000 ଆମାଉଣ୍ଟ ସିଜର କରାଯାଇଛି, 12 ମୋବାଇଲ, 21 ମୋଟରସାଇକେଲ, ଗୋଟେ ଜେଷ୍ଟ କାର, ଆଉ ଏଇ ଟାଇମ୍ରେ 14 ଜଣଙ୍କୁ ଆମେ ଡିଟେନ୍ କରି ଛାଡ଼ିଦେଲୁ।